ଗୋଟିଏ ଛୋଟ ଗ୍ରାମରେ ସନରାମ ତାର ମା ସହିତ ରହୁଥିଲା। ସନରାମର ବାପା ନଥିଲେ। ବହୁତ ଦିନ ଆଗରୁ କାର୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସନରାମ ତାର ମା ଲୋକ ଘରେ କାମ କରୁଥିଲା। ସେ ତାର ପୁଅ ସନରାମକୁ ପଢ଼ାଇବାକୁ ଚାହୁଁଥିଲା। ସନରାମ ଗୋଟିଏ ସ୍କୁଲରେ ପଢ଼ୁଥିଲା, କିନ୍ତୁ ସେଇ ସ୍କୁଲର କିଛି ପିଲା ସନରାମକୁ ବହୁତ କଥା କହୁଥିଲେ, କାରଣ ସନରାମ ପାଖରେ ପଇସା ନଥିଲା। ସେ ବହୁତ ଗରିବ ଘରର ପିଲା ଥିଲା। ତାର ମା ଆଉ କାହା ଘରେ କାମ କରୁଥିଲେ, କିନ୍ତୁ ସନରାମ ସେମାନଙ୍କ କଥା ଜମା ଶୁଣୁନଥିଲା। ସେ ପାଠପଢ଼ାରେ ମନ ଦେଉଥିଲା। ସନରାମର ଜଣେ ସାଙ୍ଗ ଥିଲା, ସେ ସନରାମ ପାଖେ ପାଖେ ସବୁବେଳେ ରହୁଥିଲା। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। କିଛି ଦିନ ବିତିଗଲା। କିଛି ଦିନ ପରେ ସେଇ ସ୍କୁଲକୁ ପୂଜା ନାମରେ ଗୋଟିଏ ଝିଅ ପାଠ ପଢ଼ିବାକୁ ଆସିଲା। ଦେଖିବା ପାଇଁ ପୂଜା ବହୁତ ସୁନ୍ଦର ଥିଲା, ସେଥିପାଇଁ ପୂଜା ସହିତ ସବୁ ପିଲା ଦୋସ୍ତି କରିବାକୁ ଚାହୁଁଥିଲେ। ଦିନେ ପୂଜା ତାର ସାଙ୍ଗ ସହିତ ଯାଉଥିଲା। ରାସ୍ତାରେ ପୂଜାର ନଜର ସନରାମ ଉପରେ ପଡ଼ିଲା। ଆଉ ପୂଜା ତାର ସାଙ୍ଗକୁ କହିଲା, ସେ ପିଲାଟି କିଏ? ବହୁତ ସୁନ୍ଦର ହୋଇଛି। ସବୁ ପିଲା ମୋ ସହିତ କଥା ହେଉଛନ୍ତି, କିନ୍ତୁ ସିଏ ପୁରା ଅଲଗା। ତମେ ତାକୁ ଜାଣିଛ, ସେ କିଏ? ପୂଜାର ସାଙ୍ଗ କହିଲା, ଆରେ ଇଏ ହେଉଛି ସନରାମ, ବହୁତ ଗରିବ ଘରର ପିଲା। ତାର ମା ତମ ଘରେ କାମ କରନ୍ତି, ସେଥିପାଇଁ ସବୁ ପିଲା ତାକୁ ଦେଖିଲେ ହସନ୍ତି ଆଉ ବିଭିନ୍ନ ପ୍ରକାର କଥା କୁହନ୍ତି। ତାପରେ ପୂଜା ସନରାମ ପାଖକୁ ଗଲା ଆଉ କହିଲା, ହାଏ ସନରାମ, କେମିତି ଅଛ? ମତେ ତମ ସାଙ୍ଗ କରିବ? ସନରାମ କହିଲା, ମୁଁ ବହୁତ ଗରିବ ଘରର ପିଲା, ସେଥିପାଇଁ ମତେ ସବୁ ପିଲା ଦେଖିଲେ ହସନ୍ତି ଆଉ ମୋର ମଜାକ ଉଡ଼ନ୍ତି। ଆଉ ମୋର ମା ତମ ଘରେ କାମ କରନ୍ତି। ମୁଁ ଯଦି ତମ ସାଙ୍ଗ ହେବି, ସବୁ ପିଲା ତମର ମଜାକ ଉଡ଼ିବେ, ତମକୁ ଦେଖି ହସିବେ। ପୂଜା କହିଲା, ସେସବୁ କଥା ଛାଡ଼, ସେଇଟା ମୁଁ ବୁଝିବି। ତମେ ଆଗେ ମୋ ସାଙ୍ଗ ହବ କି ନାହିଁ କୁହ। ସନରାମ ହଁ କହିଲା। ତାପରେ ଧୀରେ ଧୀରେ ସମୟ ବିତିବାକୁ ଲାଗିଲା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ଦୁଇ ଜଣ ବଡ଼ ହୋଇଗଲେ ଆଉ ସେମାନଙ୍କର ଦୋସ୍ତି ଭଲ ପାଇବାରେ ପରିଣତ ହେଲା। ଆଉ ଦୁଇ ଜଣ ବଡ଼ ହୋଇ ବାହା ହୋଇଗଲେ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।